ସାଙ୍ଗମାନେ ନୂଆ ବର୍ଷର ପ୍ରଥମ ରବିବାର ଆଉ ରବିବାର ମାନେ ଟିକେ ଆଇଁଷ ଖାଇବା। ଆଜି ଧର୍ମପତ୍ନୀ ମାଛ ଭାଜିବା ଆରମ୍ଭ କରୁଛନ୍ତି। ମାଛ ତରକାରୀ ଖାଇବାକୁ ଆଜି ଟୋଟାଲି ଇଚ୍ଛା ନଥିଲା। ମୁଁ କହିଲି ତମେ ଆଜି ଗୋଟେ କାମ କର, ମାଛରେ ଗୋଟେ ନୂଆ ଆଇଟମ କର ଯୋଉଟା ମୁଁ ଖାଇନଥିବି ଘରେ। ତ ଆମର କଥାବାର୍ତ୍ତା ସରିଲା ପରେ ଧର୍ମପତ୍ନୀ ଡିସିସନ ନେଲେ ଯେ ଆଜି ଆମେ ଚିଲି ମାଛ କରିବା। ସାଙ୍ଗମାନେ, ମୁଁ ଚିଲି ମାଛ ଖାଇଛି, କିନ୍ତୁ ଘରେ କରିକି ଖାଇବା ଆଉ ସୁପ୍ କରିବା ଏଇଟା ଆଜି ପ୍ରଥମ। ସାଙ୍ଗମାନେ, ଆଉ କୋଉମାନେ ଘରେ ଚିଲି ମାଛ କରିଛନ୍ତି ନିଶ୍ଚିନ୍ତ ଆପଣମାନେ ଆପଣମାନଙ୍କ ମତାମତ ଦେବେ। କାରଣ ସାଙ୍ଗମାନେ, ଆପଣମାନଙ୍କ ମତାମତ ମୋ ପାଇଁ ନିହାତି ଜରୁରୀ। ମୁଁ ସବୁ ଭିଡ଼ିଓରେ ଏଇ ଗୋଟେ ଜିନିଷ କହିବାର ରିଜିନ୍ ସାଙ୍ଗମାନେ, କାହିଁକିନା ମୁଁ ଜାଣିବାକୁ ଚାହେଁ ମୋ ଭିଡ଼ିଓ କୋଉ ଜାଗାକୁ ଯାଉଛି ଆଉ କୋଉ ମାନେ ଦେଖୁଛନ୍ତି। କାରଣ ଆପଣଙ୍କ ଲାଇକ୍ କମେଣ୍ଟ ମୋତେ ବହୁତ ଭଲ ଲାଗେ। କାରଣ ସେତିକି ଭଲ ପାଇବା ଆପଣମାନେ ଦଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗୁଛି। ଏମିତି ଭଲ ପାଇବା ଦଉଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚିଲି ମାଛ ପାଇଁ ଧର୍ମପତ୍ନୀ ପୁରା ତାଙ୍କର ପ୍ରୋସେସ୍ ଆରମ୍ଭ କରିସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ଭଲ ପାଇବା ମୁଁ ସବୁବେଳେ କହିଛି ବାଣ୍ଟିଲେ ବଢ଼େ। ଯେମିତି ଭଲ ପାଇବା ବାଣ୍ଟୁଥାନ୍ତୁ, ନିଶ୍ଚିନ୍ତ ଭଲ ପାଇବା ବଢ଼ିବ। ଆଉ ସମସ୍ତେ ସମସ୍ତଙ୍କୁ ସେମିତି ସପୋର୍ଟ କରନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ଭଲ ଭାବନ୍ତୁ। କାହିଁକିନା ମୁଁ ଗୋଟେ ଜିନିଷ ଜାଣେ, ମୋ ଫେସବୁକ୍ ଫ୍ୟାମିଲିରେ ସମସ୍ତେ ଭଲ, ମୁଁ ଭଲ, ଆପଣମାନେ ବି ବହୁତ ଭଲ। ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଚିଲି ମାଛ ଏବେ ଆସିକି ପହଞ୍ଚି ଗଲାଣି ଡାଇନିଂ ଟେବୁଲ ଉପରେ। କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ନିଶ୍ଚିନ୍ତ ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ।